ଚାଲବାଜ ପ୍ରେମିକ ପ୍ରେମିକାକୁ ଠକିଦେଲା। ତେବେ ପ୍ରେମିକା ଯେତେବେଳେ ଜାଣିପାରିଲା ପ୍ରେମିକ ଜଣକ ତୃତୀୟ ବିବାହ କରୁଛି, ଏହି ପରିପ୍ରେକ୍ଷୀରେ ସେ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେଲେ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସେ ପ୍ରେମିକା ଯିଏ ଅଛନ୍ତି ପ୍ରିୟଙ୍କା। ଆଜ୍ଞା, କେମିତି ଆପଣ ଜାଣିପାରିଲେ ଯେ ଗଣେଶ ଆପଣଙ୍କୁ ବିବାହ କରିଥିଲେ, ଭଲ ପାଇବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନେକ ସ୍ୱପ୍ନ ଦେଖାଇଥିଲେ, ଆଜି ସେ ସ୍ୱପ୍ନ ଆପଣଙ୍କର ସାର୍ଥକ ହେଇପାରୁନି ଏବଂ ଆପଣ ହାରାସ ହେଇ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମ୍ପୂର୍ଣ୍ଣ ଘଟଣା? ସମ୍ପୂର୍ଣ୍ଣ ଘଟଣା ଏଇଆ ଯେ ସିଏ ଅଲରେଡି ମ୍ୟାରେଡ୍ ଥିଲେ, ତାପରେ ମୁଁ ଯେତେବେଳେ ଜାଣିଲି ମୋ ଛୁଆଟେ ଅଲରେଡି ହେଇଯାଇଥିଲା, ତ ମୁଁ ଆଉ ଛାଡ଼ିବାକୁ ଚାହିଁଲିନି କାହିଁକିନା ଛୁଆର ଲାଇଫ୍ଟା ବରବାଦ ହେଇଯାଇଥାନ୍ତା। ତାପରେ ଜାଣିଲି ଛୁଆର ଏକୋଇଶିଆ ସରିଲା, ତାପରେ ଜାଣିଲି ଯେ ତିନି ନମ୍ବର ବି ଦୁଇ ନମ୍ବର କିଏ ଅଛି, ମୁଁ ତିନି ନମ୍ବରରେ ପଡ଼ିଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ମୁଁ ତାକୁ ବହୁତ କ୍ୱେଶ୍ଚିନ୍ କଲି କି କାହିଁକି ଏମିତି ସବୁ କଥା, ନା ନାଇଁ ମୋର ସେମିତି କିଛି ନାହିଁ, ମୁଁ କେବେ ପ୍ରମାଣ ପାଇପାରେ ନା, ତ ସେଥିପାଇଁ ମୁଁ ଛାଡ଼ିଦିଏ। ମୁଁ ଯେତେବେଳେ ଠୋସ୍ ପ୍ରମାଣ ପାଇଲି, ସେ ଝିଅର ଧମକ ଆସିଲା ଯେ ସେ ଗଣେଶ ମୋର ଥିଲା, ଥିବ, ରହିବ, ଏମିତି ଯେତେବେଳେ ଆସିଲା ମେସେଜଟା, ତ ମୁଁ ଠୋସ୍ ପ୍ରମାଣ ପାଇଗଲି ଯେ ସେ ଝିଅ ପ୍ରକୃତରେ ଆର କିଛି ମାନେ ଅଛି। ତ ପ୍ରମାଣ ଏହା ବି ପାଇଲି ଯେ ତାର ଜଏଣ୍ଟ ଫଟୋ, ଆକ୍ଚୁଆଲି ମୁଁ ଏଠି ରୁହେନି, ମୁଁ ପାଞ୍ଚ ବର୍ଷ ହେଲାଣି ଭୁବନେଶ୍ୱରରେ ଥିଲି। ତ ମୁଁ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଏଠି ଆସିଲି, ତା ସହିତ ମୋର ଦେଖା, ତାପରେ ପ୍ରେମ ସମ୍ପର୍କ, ତାପରେ ପ୍ରେମ ସମ୍ପର୍କର ନାଁ ନେଇକି ମୁଁ ପ୍ରେଗନେଣ୍ଟ ଫାଷ୍ଟ ହେଇଗଲି, ତାପରେ ଆଉ ମାନେ କ'ଣ କହିଲେ ବିବାହ ପାଇଁ ମାନେ ବହୁତ ଥର ତାକୁ ବାଧ୍ୟ କଲି କି ଏଇଟା କରିଦିଅ ଏଇଟା କରିଦିଅ, ସମାଜରେ ମୁଁ କ'ଣ କହିବି, ସେ ମାନେ ବହୁତ ଅଡ଼େଇ ଅଡ଼େଇ ଚାଲିଲେ, ତାଙ୍କ ମନ ଯେମିତି ହେଲା ମନ୍ଦିର ଖାଲି ନେଇଗଲେ, କେହି ବି ନଥିଲେ, ସିନ୍ଦୁର ଦେଇଦେଲେ, ବାସ ପାଇଲା, ତାଙ୍କ ହିସାବରେ ସେ କରାଇଦେଲେ। ଆଚ୍ଛା ପ୍ରିୟଙ୍କା, ଆପଣଙ୍କ ଘର ତ ମାର୍ଶାଘାଇ ଥାନା ଅଞ୍ଚଳର, ଗଣେଶଙ୍କ ଘର ମଧ୍ୟ ସେଇ ଦୁମୁକା ଥାନା ଅଞ୍ଚଳର, କିଭଳି ଭାବେ ଆପଣ ଜାଣିପାରିଲେନି ଯେତେବେଳେ ଜଣକୁ ପ୍ରେମ କଲେ ତାର ଟୋଟାଲ ବାୟୋଡାଟା ଟୋଟାଲ ଡିଟେଲ୍ସ କେମିତି ଜାଣିପାରିଲେନି? ପ୍ରେମରେ ସମସ୍ତେ ଅନ୍ଧ ଥାନ୍ତି, ସେମିତି ମୁଁ ବି ଅନ୍ଧ ଥିଲି, ବିଗତ ଦିନରେ ଅନ୍ଧ ଥିଲି, ବର୍ତ୍ତମାନ କିନ୍ତୁ ନାହିଁ, ମୋ ଆଖି ଆଗରେ ସବୁକିଛି ପଡ଼ିଯାଇଛି, ସେଥିପାଇଁ ତ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୋତେ ମୋ ଛୁଆ ପାଇଁ ନ୍ୟାୟ ଦରକାର, ଯେହେତୁ ମୋର ଗୋଟେ ନଅ ମାସର ଗୋଟେ ଝିଅଟେ ଅଛି, ତା ପାଇଁ ମୋର ନ୍ୟାୟ ଦରକାର। ଯେତେବେଳେ ଅସ୍ୱୀକାର ସେ କଲା ଯେ ମୋର ପ୍ରଥମ ସ୍ତ୍ରୀ ଅଛି ଆଉ କେହି ମୋର ନାହାନ୍ତି, ଏବେ ମୁଁ ଆସିକି ଏଠି ଦ୍ୱାରସ୍ଥ ହେଲି କି ମୁଁ ବି ଅଛି। ଯେତେବେଳେ ଆପଣ ଜାଣିପାରିଲେ ତାଙ୍କର ପ୍ରଥମ ସ୍ତ୍ରୀ ଅଛନ୍ତି, ତେବେ ପୁଣି ପ୍ରେମ କେମିତି ଆପଣ ତାଙ୍କ ସହିତ କଲେ? ମୁଁ ଅଲରେଡି ପ୍ରେଗନେଣ୍ଟ ଥିଲି ନା, ତ ସେଥିପାଇଁ ମୁଁ ଆଉ ମାନେ ମୋ ପାଖରେ ସେମିତି ସିଚୁଏସନ୍ ନଥିଲା ଆବସନ କରିଦେବାକୁ କି ଛାଡ଼ିଦେବାକୁ, ସେମିତି କିଛି ସିଚୁଏସନ୍ ନଥିଲା, ତେଣୁକରି ମୁଁ ବାଧ୍ୟ ହେଲି। ଆଉ ସେ ମୋତେ ବାହାର ପଟରୁ କୋଲ ପକେଇ ରଖେ କି ତୁ ଆବସନ କରିପାରିବୁନୁ, ମେଡିସିନ ଖାଇପାରିବୁନୁ, ବହୁତ ଟର୍ଚର ମୋତେ କରେ, ମାନେ ମୋତେ ଛାଡ଼ିବାକୁ ସେ ଚାହେଁନି କି ପଳେଇ ଯାଉ ମୋ ଲାଇଫ୍ରୁ, ତ ସେଥିପାଇଁ ସେ ମୋତେ ବହୁତ ଟର୍ଚର କରେ। ମୁଁ ଚାହିଁଥିଲି ତା ଲାଇଫ୍ରୁ ପୁରା ବାହାରିଯିବା ପାଇଁ, ସେ ମୋତେ ବାହାର ପଟରୁ କୋଲପ ପକେଇ ରଖେ, ଘରେ ଗୋଟେ ପଇସା ରଖେନି, ମୋ ସ୍କୁଟି ଚାବି ନେଇଯାଏ, ମୋତେ ବହୁତ ଟର୍ଚର। ମୋର ଗୋଟେ ମାର୍ବଲ ସପ୍ ଥିଲା, କୋଟି କୋଟି ଟଙ୍କାର ବିଜନେସ୍ ଥିଲା, ସେ ଟଙ୍କା ଗଣେଶ କୋଉଠୁ ଆଣୁଥିଲେ? ମୁଁ ବର୍ତ୍ତମାନ ତ ଜାଣିବାକୁ ପାଉଛି ସେ ତାଙ୍କ ସ୍ତ୍ରୀଙ୍କ ପାଖରୁ ଆଣିଥିଲେ, ସ୍ତ୍ରୀଙ୍କ ନାଁରେ ମାନେ ଫାଷ୍ଟ ସ୍ତ୍ରୀ ଯିଏ ଥିଲେ ତାଙ୍କ ନାଁରେ ଲୋନ୍ କରିକି ଆଣିଥିଲେ, ବର୍ତ୍ତମାନ ମୁଁ ଜାଣୁଛି, କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଏଗୁଡ଼ା ସବୁ ମେହନତ କରି କମେଇଛି, କେହି ମୋତେ ଦେଇନାହାନ୍ତି ଆଠ ଘଣ୍ଟେ କହୁଛନ୍ତି, କିନ୍ତୁ କ'ଣ ହେଇଥିବ ଭିତରି କଥା ମୁଁ ଜାଣିନି। ବର୍ତ୍ତମାନ ଯଦି କହିବା ତିନୋଟି ପତ୍ନୀ, ପ୍ରଥମ ପତ୍ନୀ ଆପଣ, ଦ୍ୱିତୀୟ ପତ୍ନୀ ଏବଂ ତୃତୀୟ ପତ୍ନୀ ମଧ୍ୟ ଗଣେଶଙ୍କର ଅଛନ୍ତି, ଏଭଳି କିଭଳି ଭାବେ ଜଣେ ମହିଳା କିଭଳି ଭାବେ ଚାଲିପାରିବ, ଆପଣ ବି ଜଣେ ମହିଳା କେମିତି ଏମିତି ସଂସାର ଚାଲିବ, ଏବଂ ଗଣେଶ ଯଦି ଗିରଫ ହୋଇଯାଉଛନ୍ତି, ବର୍ତ୍ତମାନ ମାର୍ଶାଇ ପୋଲିସ ଗଣେଶଙ୍କୁ ଗିରଫ କରିଛି, ତେବେ କୋର୍ଟ ଚାଲାଣ ହେବ, ତେବେ ଆପଣମାନଙ୍କ ଭବିଷ୍ୟତ କ'ଣ ହେବ? ଭବିଷ୍ୟତ କ'ଣ, ମୋର ତ ଭବିଷ୍ୟତ ପୁରା ଅନ୍ଧାର, କାହିଁକିନା ଆଉ ଯିଏ ଦ୍ୱିତୀୟ ତୃତୀୟ ଯିଏ ବି ସବୁ ଅଛନ୍ତି କାହାର ପିଲା ନାହିଁ, ପ୍ରଥମ ସ୍ତ୍ରୀର ପିଲା ଅଛି, ସେ ଅଲରେଡି ତା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି, ସିଏ ବଞ୍ଚିଯିବ, ମୋ ପାଖରେ ସେମିତି କିଛି ସମ୍ବଳ ନାହିଁ ମୋ ଛୁଆକୁ ପୋଷିବା ପାଇଁ କି କ'ଣ, ସେମିତି କିଛି ନାହିଁ, କେବଳ ମୋ ଘର ଲୋକଙ୍କ ସାହାଯ୍ୟ ଆଉ ତାଙ୍କର ଇଏ ଯାହା ବି ଅଛି ମୁଁ ତାଙ୍କର ଇଏରେ ରହିଛି। ଆପଣ ଭୁବନେଶ୍ୱରରେ କ'ଣ କରନ୍ତି, ଆପଣଙ୍କର କ'ଣ ବିଜନେସ୍ ଅଛି ନା ଆପଣ ଏମିତି କିଛି? ନାଇଁ ନାଇଁ, ଭୁବନେଶ୍ୱରରେ ମୋ ବିଜନେସ୍ ନଥିଲା, ଭୁବନେଶ୍ୱରରେ ମୁଁ CC+ କୋର୍ସ କରୁଥିଲି ଆଉ ମୁଁ ମୋ ପିସିଙ୍କ ଘରେ ଥିଲି, ଆଉ ମାର୍ଶାଇ କଲେଜରେ ମୁଁ କେବଳ ଏକ୍ଜାମ ଦେବାକୁ ଆସେ, ଆଉ ସିଆଡ଼େ ପୁରା କଣ୍ଟିନ୍ୟୁ ମୁଁ ସିଆଡ଼େ ରହେ, କାହିଁକିନା ମାର୍ଶାଇ କଲେଜକୁ ଆସିଲେ ଏକ୍ଜାମ ଦେବାକୁ, ସେତେବେଳେ ଗଣେଶଙ୍କ ସହିତ ଆପଣଙ୍କ ପ୍ରେମ ସମ୍ପର୍କ ବଢ଼ିଗଲା? ଆଜ୍ଞା। ଆପଣ ଜାଣିପାରିଲେନି ଗଣେଶ ବିବାହ ହୋଇଛନ୍ତି ବୋଲି? ଜମା ବି ଜାଣିପାରିଲିନି, କାହିଁକିନା ସେଠିକା ଝିଅ ଯେତେବେଳେ ଷ୍ଟ୍ରେଟ୍ ଫରୱାର୍ଡ ଥାନ୍ତି ନା, କେବଳ ନିଜ ପ୍ରେମିକ ଉପରେ ବିଶ୍ୱାସ କରନ୍ତି, ତାପରେ ମୁଁ ଏଠି କାହା ସହିତ ମିଶେନି, ମୋ ସାଙ୍ଗ ପିଲା କାହା ସାଙ୍ଗରେ ମିଶେନି, ମୋର ସବୁ ସିଆଡ଼ିକା ସାଙ୍ଗ,
ତ ମୁଁ ଏଠି କିଛି ଜାଣିପାରିଲିନି ତା ବିଷୟରେ। ପିଲାଟି ଦିନରୁ ଭୁବନେଶ୍ୱରରେ ଥିଲେ ଆପଣ ପିସିଓଙ୍କରେ? ପିଲାଟି ଦିନରୁ 5 ବର୍ଷ ହବ ରହିଥିଲି। ଏ ଲୋକକୁ ମୁଁ ଚିହ୍ନି ନଥିଲି। ସାଡେ ପଢୁଥିଲେ? ଆଜ୍ଞା। କୋଉ କଲେଜରେ ପଢୁଥିଲେ? କଲେଜରେ ପଢୁନଥିଲି, ସିସି ପ୍ଲସ କୋର୍ସ କରୁଥିଲି, କମ୍ପ୍ୟୁଟର କୋର୍ସ କରୁଥିଲି ସେଠି ରହିକି। ଏଠି ମାର୍ସାଇ କଲେଜରେ ମୁଁ ପଢୁଥିଲି। କେବଳ ଏକ୍ଜାମ ଦବା ପାଇଁ ମୁଁ ଏକ୍ଜାମ ଟାଇମରେ ହିଁ ଗାଁକୁ ଆସେ, ଆଉ ନହେଲେ କେବେ ବି ମୁଁ ଗାଁକୁ ଆସେନି। ଯେତେବେଳେ ପ୍ରିୟା ଅଭିଯୋଗ ଆଣିଲେ ସେହି ସମୟରେ ମାର୍ସାଘାଇ ପୋଲିସ ଗଣେଶକୁ ଉଠାଇ ଆଣିଲା ଏବଂ ଗଣେଶକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଗଣେଶ ଚାଲବାସ କରିଥିବା ଯେଉଁ ତୃତୀୟ ପତ୍ନୀ, ଦ୍ୱିତୀୟ ପତ୍ନୀ ଏବଂ ପ୍ରଥମ ପତ୍ନୀକୁ ଯେତେବେଳେ ଧୋକା ଦେଇଛି, ତେବେ ଏନେଇ ଆଇନ କ'ଣ ରହିଛି ଗଣେଶଙ୍କ ପାଇଁ ତା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍ଗା, ଅର୍ଗସ ନ୍ୟୁଜ।